ବାସନ୍ତିକ ଦୁର୍ଗୋତ୍ସବ ଅବସରରେ ବିଭିନ୍ନ ଶକ୍ତିପୀଠରେ ଆରମ୍ଭ ହେଲା ନବରାତ୍ରି ପୁରାସ୍ତିକ ପୀତାମ୍ବରା ଶକ୍ତିସ୍ୱରୂପ ହିନ୍ଦୁ ପଞ୍ଜିକା ଅନୁସାରେ ଚୈତ୍ର ମାସର ଶୁକ୍ଳପକ୍ଷ ପ୍ରତିପଦାଠାରୁ ଶକ୍ତିପୂଜାର ଅନ୍ୟ ପାର୍ବଣ ନବରାତ୍ର ଅର୍ଚ୍ଚନା ଆରମ୍ଭ ହୋଇଛି। ସମାଜରେ ଆସୁରିକ ଶକ୍ତିର ବିନାଶ ପାଇଁ ଦୁର୍ଗତିନାଶିନୀ ମା' ଦୁର୍ଗାଙ୍କର ବାସନ୍ତିକ ଦୁର୍ଗୋତ୍ସବ ଅବସରରେ ବିଭିନ୍ନ ଶକ୍ତିପୀଠରେ ଆରମ୍ଭ ହୋଇଛି ଏହି ନବରାତ୍ର ପୂଜା। ଏହି କ୍ରମରେ ବାଲେଶ୍ୱର ସହର ଉପକଣ୍ଠ ତାମୁଳିଆସ୍ଥିତ ଶ୍ରୀ ଶ୍ରୀ ପୀତାମ୍ବରା ସିଦ୍ଧ ମା' ଶକ୍ତିପୀଠରେ ରୀତିନୀତି ଅନୁସାରେ ନବରାତ୍ର ପୂଜା ଆରମ୍ଭ ହୋଇଥିବା ଲକ୍ଷ୍ୟ କରାଯାଇଛି। ପ୍ରାତଃକାଳରୁ ପଞ୍ଚଦେବତାଙ୍କ ଘଟ ଓ ମଣ୍ଡଳାଦି ସ୍ଥାପନ ସହ ଷଡ଼ଶ ଉପଚାର ପୂଜାନୀତି ଅନୁଷ୍ଠିତ ହୋଇଥିଲା। ସେହିପରି ସନ୍ଧ୍ୟାରେ ସପ୍ତସତୀ ଚଣ୍ଡୀପାଠ ଓ ରାତିରେ 108 ଆହୁତି ଆଦି କର୍ମକାଣ୍ଡ ମାଧ୍ୟମରେ ପ୍ରଥମ ଦିନରେ ପୀଠର ଅଧିଷ୍ଠାତ୍ରୀ ଦେବୀ ମା' ବଗଳାମୁଖୀଙ୍କର ପୂଜାର୍ଚ୍ଚନା କରାଯାଇଥିଲା। ପଣ୍ଡିତଙ୍କ ବେଦମନ୍ତ୍ରରେ ସମଗ୍ର ପରିବେଶ ହୋଇ ଉଠିଥିଲା ମନ୍ତ୍ରମୟ। ମାନସିକଧାରୀଙ୍କଠାରୁ ଆରମ୍ଭ କରି ଶ୍ରଦ୍ଧାଳୁ ଓ ସେବକମାନେ ଭକ୍ତିର ସହ ମା'ଙ୍କର ଆରାଧନା କରିଥିଲେ। ମା'ଙ୍କର ନବଶକ୍ତିକୁ ଶ୍ରଦ୍ଧାର ସହ ଆହ୍ୱାନ ସହିତ ଏଠାରେ ପୂଜା କରାଯାଇଥାଏ। ପ୍ରଥମ ଦିନରେ ପାର୍ବତ୍ୟ ରାଜା ହିମାଳୟଙ୍କ ପୁତ୍ରୀ ଭାବେ ମା' ବଗଳାମୁଖୀଙ୍କୁ ଶୈଳପୁତ୍ରୀ ସ୍ୱରୂପରେ ପୂଜା କରାଯାଇଥିବା ବେଳେ ଦ୍ୱିତୀୟ ଦିବସରେ ଦକ୍ଷ ପ୍ରଜାପତିଙ୍କ କୁମାରୀ କନ୍ୟା ଭାବେ ବ୍ରହ୍ମଚାରିଣୀ ସ୍ୱରୂପରେ, ତୃତୀୟ ଦିବସରେ ମା'ଙ୍କର ବିବାହିତ ସ୍ୱରୂପ ଚନ୍ଦ୍ରଘଣ୍ଟାଙ୍କୁ ପୂଜା କରାଯିବ। ଅନୁରୂପ ଭାବେ ଚତୁର୍ଥ ଦିବସରେ ସୂର୍ଯ୍ୟଙ୍କଠାରୁ ଅଧିକ ଶକ୍ତିଶାଳୀ କୁଷ୍ପାଣ୍ଡା, ପଞ୍ଚମ ଦିବସରେ ଦେବକୁମାର କାର୍ତ୍ତିକଙ୍କ ମାତା ଭାବେ ସ୍କନ୍ଦମାତା, ଷଷ୍ଠରେ କାତ୍ୟାୟନ ମୁନିଙ୍କ କନ୍ୟା ତଥା ବିଜୟର ପ୍ରତୀକ ମା' କାତ୍ୟାୟନୀ, ସପ୍ତମରେ ଶୁମ୍ଭ ନିଶୁମ୍ଭ ଭଳି ରାକ୍ଷସଙ୍କ ବିନାଶକାରୀ ତଥା କାଳଠାରୁ ଅଧିକ ଶକ୍ତିଶାଳୀ ମା' କାଳରାତ୍ରୀ, ଅଷ୍ଟମରେ ନିର୍ମଳ ତଥା ପବିତ୍ରତାର ପ୍ରତୀକ ମା' ମହାଗୌରୀ ଏବଂ ନବମ ଦିବସରେ ଆଦି ପରାଶକ୍ତି ତଥା ସୃଷ୍ଟି ରଚନା କରି ସିଦ୍ଧିଦାତ୍ରୀ ସ୍ୱରୂପରେ ମା'ଙ୍କୁ ଅର୍ଚ୍ଚନ କରାଯିବ। ଆଠ ଦିନ ପୂଜା ସଫଳ ହେଲେ ଶେଷ ଦିନରେ ମା' ସିଦ୍ଧିଦାତ୍ରୀ ଭକ୍ତରୂପୀ ସନ୍ତାନର ସକଳ ମନୋବାଞ୍ଛା ପୂରଣ କରନ୍ତି ବୋଲି ବିଶ୍ୱାସ ରହିଛି।